ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଏଭଳି ଅନେକ ପ୍ରଶ୍ନ ଉଠୁଥିବ, ଏଭଳି ଭାବନା ମଧ୍ୟ ଆସୁଥିବ ଯେ ଆମେ ଅନେକ ପରିଶ୍ରମ କରୁଛୁ, ଧନ ମଧ୍ୟ ଉପାର୍ଜନ କରୁଛୁ, ହେଲେ ସବୁବେଳେ ନିଅଣ୍ଟ ଲାଗି ରହୁଛି, ସବୁବେଳେ ଆର୍ଥିକ ସଙ୍କଟ, ପରିବାରରେ ଅଶାନ୍ତି, ରୋଗ ବ୍ୟାଧି ସବୁବେଳେ ଲାଗି ରହୁଛି, ଏହାର କାରଣ କ'ଣ? ଯେତେ ଉପାର୍ଜନ ହେଲେ ମଧ୍ୟ ତାହା ଅଣ୍ଟୁ ନାହିଁ। ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଏସବୁ ଆର୍ଥିକ ସଙ୍କଟ, ପାରିବାରିକ ଅଶାନ୍ତିରୁ କିପରି ରକ୍ଷା ମିଳିବ ଏବଂ ସର୍ବଦା ଶାନ୍ତି ସୁଖ ମିଳିପାରିବ, ଏ ବିଷୟରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ବୈକୁଣ୍ଠ ସମାନ ଆହା ଅଠେ ସେହି ଘର, ପରସ୍ପର ସ୍ନେହ ଜହିଁ ଥାଏ ନିରନ୍ତର। ତେଣୁ ଯେଉଁ ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହେଉଥାଏ ସେ ଘର ନର୍କପୁର ହୋଇଯାଏ, ଯେଉଁ ଘରେ ସକାରାତ୍ମକ ଉର୍ଜା ବା ସକାରାତ୍ମକ ଶକ୍ତି ପ୍ରବାହିତ ହେଉଥାଏ ସେ ଘର ବୈକୁଣ୍ଠପୁର ହୋଇଯାଏ, ଅର୍ଥାତ୍ ସେ ଘରେ ସମସ୍ତ ଦେବାଦେବୀ ବାସ କରନ୍ତି। ଯେଉଁ ଘରେ ଦେବାଦେବୀଙ୍କର ଆବାସସ୍ଥଳୀ ହୋଇଯାଏ ସେ ଘରେ ସୁଖ ଶାନ୍ତି ମିଳିବ ହିଁ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଘରେ ସକାରାତ୍ମକ ବା ନକାରାତ୍ମକ ଉର୍ଜା ସୃଷ୍ଟିକାରୀ ପାଇଁ ଆମେ ହିଁ ଯାଇ ଯେଉଁ ଘରେ ପୂଜାପାଠ କରାଯାଉନଥିବ, ମନ୍ତ୍ରଜପ କରାଯାଉନଥିବ, ଘରର ମୁରବୀଙ୍କୁ କେହି ମାନୁନଥିବେ, କେହି କାହାରି କଥା ଶୁଣୁନଥିବେ, କାହାରି ପ୍ରତି କାହାରି ସ୍ନେହ ନଥିବ, କଳି ଝଗଡ଼ା ଲାଗି ରହୁଥିବ, ସେ ଘରେ ସୃଷ୍ଟି ହୋଇଥାଏ ନକାରାତ୍ମକ ଶକ୍ତି। ଆମେ ଯଦି ଘରେ କାହାକୁ ଖରାପ ଶବ୍ଦଟିଏ ପ୍ରୟୋଗ କରିଦେଇଥାଉ, ଖରାପ ଶବ୍ଦରେ ଗାଳି କରିଦେଇଥାଉ, ସେ କଥା କୁଆଡ଼େ ଯାଇନଥାଏ, ସେ କଥା ପବନରେ ମିଳାଇ ଯାଇନଥାଏ, ସେ ଘରେ ହିଁ ସେ କଥା ପ୍ରତିଧ୍ୱନିତ ହୋଇଥାଏ, ଫଳରେ ନକାରାତ୍ମକ ଉର୍ଜା ହିଁ ପ୍ରବାହିତ ହୋଇଥାଏ। ନକାରାତ୍ମକ ଉର୍ଜା ଘରେ ପ୍ରବାହିତ ହେଲେ ସେ ଘରକୁ ମା ଲକ୍ଷ୍ମୀ ପରିତ୍ୟାଗ କରନ୍ତି, ସେ ଘରକୁ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ତେଣୁ ଘରେ ସର୍ବଦା ସକାରାତ୍ମକ ଉର୍ଜା ପ୍ରବାହିତ ହେବା ଭଳି ସୁନ୍ଦର ପରିବେଶ ସୃଷ୍ଟି କରନ୍ତୁ। ଘରେ କେବେ ବି ଆର୍ଥିକ ଅନାତନ ଦେଖାଦେବନି, ସୁଖ ଶାନ୍ତି ଭିତରେ ଘରକୁ ଆପଣ ପୁଣି ବୈକୁଣ୍ଠପୁରି କରିଦେବେ। ଗୋଟିଏ ଭିଡ଼ିଓରେ ସମସ୍ତ ବିଷୟରେ କହିବା ସମ୍ଭବ ନୁହେଁ, କେବଳ ଗୋଟିଏ ବାକ୍ୟରେ କହିହେବ। ଆମ କର୍ମ ଉପରେ ହିଁ ଆମର ଭାଗ୍ୟଫଳ ନିର୍ଭର କରିଥାଏ। ଆମେ ଯେଉଁ ଗଛ ଲଗାଇବା ସେ ସେହି ଫଳ ହିଁ ଫଳିବ, ଆମ୍ବ ଗଛରେ କେବେ ପଣସ ଫଳେ ନାହିଁ। ତେଣୁ ଏଥିପ୍ରତି ଧ୍ୟାନ ଦେବା ସହ ଦୀପାବଳି ଦିନ ଏହି ଉପାୟ କରନ୍ତୁ, ବର୍ଷ ସାରା ସବୁ ଦୁଃଖ କଷ୍ଟରୁ ରକ୍ଷା ମିଳିବ, କୌଣସି ଅଭାବ ରହିବ ନାହିଁ, ମା ଲକ୍ଷ୍ମୀଙ୍କ କରୁଣାରେ ପରିବାରରେ ପୁଣି ସୁଖ ଶାନ୍ତି ଫେରିଆସିବ। ଦୀପାବଳି ଦିନ ଘରଦ୍ୱାର ଭିତର ବାହାର ଭଲ କରି ସଫା କରି ସୁନ୍ଦର ପରିବେଶଟିଏ ସୃଷ୍ଟି କରନ୍ତୁ। ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଦୀପ ଜଳାଇବା ପାଇଁ ଯାଉଛନ୍ତି, ସେହି ଦୀପ ତେଲରେ ଏହି ନମ୍ବରଟି ଲେଖିଦିଅନ୍ତୁ, ସେହି ସ୍ଥାନରେ ଦୀପ ଜଳାନ୍ତୁ, ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ। ପ୍ରଥମେ ଜାଣିବା ସେହି ନମ୍ବରଟିକୁ, ନମ୍ବରଟି ହେଲା 5,6,16। ଆପଣ ଯେଉଁ ଭାଷାରେ ଲେଖୁଥିବେ, ଆପଣ ଯେଉଁ ଭାଷା ଜାଣିଛନ୍ତି, ଓଡ଼ିଆରେ ଲେଖିଲେ 5,6, ତାପରେ 16, ସେହି ଦୀପ ତେଲରେ ଏହି ନମ୍ବର ଘରର ବିଭିନ୍ନ ସ୍ଥାନରେ ଲେଖିଦେବେ, ସେହି ତେଲରେ ଦୀପ ଜଳାଇବେ, ଦେଖନ୍ତୁ କି ପ୍ରକାର ଚମତ୍କାର ଘଟୁଛି। ଯେଉଁ ସ୍ଥାନରେ ଆପଣ ଦୀପ ନିରାପଦ ଦୃଷ୍ଟିରୁ ଜଳାଇବା ପାଇଁ ଉଚିତ ମଣୁନାହାନ୍ତି, ସେଠାରେ ଶୂନ୍ୟରେ ବା ପବନରେ ଆଙ୍ଗୁଠିରେ ଲେଖିଦିଅନ୍ତୁ 5,6,16। ଏହାଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଉର୍ଜାର ବିଲୋପ ଘଟିବ, ଘରେ ସୁଖ ଶାନ୍ତି ବିରାଜମାନ କରିବା ସହ ଧନର କେବେ ଅଭାବ ରହିବ ନାହିଁ। ଭିଡ଼ିଓଟି ସମ୍ପର୍କରେ ନିଶ୍ଚିତ କମେଣ୍ଟ ଦେଇ ମତାମତ ନିଜର ମତାମତ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।